ସର୍ବଭାରତୀୟ ସ୍କୁଲ୍ ର୍ୟାଙ୍କିଙ୍ଗ୍ ଦୁଇହଜାର କୋଡ଼ିଏର ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସର୍ବଭାରତୀୟ ସ୍କୁଲ୍ ର୍ୟାଙ୍କିଙ୍ଗ୍ ଦୁଇହଜାର କୋଡ଼ିଏରେ ସ୍ଥାନ ପାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅତ୍ୟାଧୁନିକ ଶିକ୍ଷା ଭିଭିଭୂମି ବିକାଶ ସହ ଶିକ୍ଷାର ମାନ ବୃଦ୍ଧି କରି ଓଡ଼ିଶା ସମଗ୍ର ଦେଶରେ ନୂଆ ଆଦର୍ଶ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି

ଦୁଇହଜାର ବାଇଶ ତେଇଶ ଶିକ୍ଷାବର୍ଷ ବେଳକୁ ରାଜ୍ୟର ସମସ୍ତ ବ୍ଲକ୍ରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ କରିବାକୁ ଟାର୍ଗେଟ୍ କରିଛି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସେଭଳି ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରି ପାଠ ପଢ଼ାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନ ଉପଦେଷ୍ଟା ଡକ୍ଟର ବିଜୟ ସାହୁ ସୂଚନା ଦେଇଛନ୍ତି ଆଦର୍ଶ ବିଦ୍ୟାଳୟ ଯେଉଁ ଏଇ ଯେଉଁ ଭଲ ପାଠ ପଢ଼ା ହେଉଛି ଭଲ ସବୁ ଅଛି ସୁବିଧା ସେଥିରେ जो इंडिया रैंकिंग करा जाए इंडिया स्कूल रैंकिंग्स एजुकेशनल इंडिया स्कूल रैंकिंग से जानी खुशी है हे प्रथम थर थरपा ओर दुईट स्कूल सर्वभारतीय स्तर में पंचम स्थान अधिकार कर जोटा स्कूल मान सरकारी स्कूल मान स्थान भारत मानचित्र को नहींगला आपण मैंने आशी हे मान्य मुख्यमंत्री को निर्देश क्रम जेहतु पिला बहुत वो निर्देश दे चंदी जेए ये पिला मानुको जो माने 90 परसेंट रो अधिकार रखचंदी से मानुको मागना रे कोचिंग दिए जिवा जो माने कि इच्छुक इंजीनियरिंग मेडिसिन किंबा डिफेंस किंबा लॉ पढ़िया पाए